ନମସ୍କାର। ଆଜି ଆମେ ଗୋଟେ ବହୁତ ଜରୁରୀ ବିଷୟରେ କଥା ହେବା। ଏମିତି ଗୋଟେ ଜିନିଷ ଯାହା ଖାଲି ଗୋଟେ ଟେକ୍ନୋଲୋଜି ନୁହେଁ, ବରଂ ଆମ ସମସ୍ତଙ୍କ କ୍ୟାରିୟର ଆଉ ଭବିଷ୍ୟତକୁ ପୂରାପୂରି ବଦଳେଇ ଦେବାକୁ ଯାଉଛି। ଆଉ ସେଇଟା ହେଉଛି ଏଆଇ ସାକ୍ଷରତା। ତେବେ ଚାଲନ୍ତୁ ଜାଣିବା, ଏଇ ନୂଆ ଯୁଗରେ ଆଗରେ ରହିବାକୁ ହେଲେ ଆମକୁ ପ୍ରକୃତରେ କ'ଣ କରିବାକୁ ପଡ଼ିବ। ଏଇ ଯେଉଁ ତୁଳନାଟା ଦେଖୁଛନ୍ତି, ଏଇଟା ବହୁତ କିଛି କହୁଛି। ଟିକେ ଭାବନ୍ତୁ ତ, 2000 ମସିହା କଥା। ସେତେବେଳେ ଯିଏ କମ୍ପ୍ୟୁଟର ଶିଖିଲା, ତା ପାଇଁ ଚାକିରିର କେତେ ନୂଆ ନୂଆ ବାଟ ଖୋଲିଗଲା, ହଁ କି ନାହିଁ? ଆଜି ବି ଠିକ୍ ସେମିତି ଗୋଟେ ସମୟ ଆସିଛି। 2025 ବେଳକୁ ଏଆଇ ଜାଣିବାଟା ଆଉ ଖାଲି କିଛି ନୂଆ ସୁଯୋଗ ଦେବନି, ଏହା ପ୍ରକୃତିରେ ଗୋଟେ ପୁରା ନୂଆ ଦୁନିଆର ଦ୍ୱାର ଖୋଲିଦେବ। ସତ କହିବାକୁ ଗଲେ ଏଇଟା ଖାଲି ଗୋଟେ ପରିବର୍ତ୍ତନ ନୁହେଁ, ଏହା ଗୋଟେ କ୍ରାନ୍ତି। ଆଚ୍ଛା, ବର୍ତ୍ତମାନକୁ ଭଲରେ ବୁଝିବା ପାଇଁ ଟିକେ ଅତୀତକୁ ଯିବାକୁ ପଡ଼ିବ। ଚାଲନ୍ତୁ, ସେହି ସମୟକୁ ଫେରିଯିବା ଯେତେବେଳେ କମ୍ପ୍ୟୁଟର ଧୀରେ ଧୀରେ ସମସ୍ତଙ୍କ ଘରେ ଆଉ ଅଫିସରେ ପଶିବାକୁ ଲାଗିଲା। ମନେ ପକାନ୍ତୁ ତ, ସେହି ପରିବର୍ତ୍ତନଟା ଆମ କାମ କରିବାର ଢଙ୍ଗକୁ, ଆମ ଜୀବନକୁ କେମିତି ବଦଳେଇ ଦେଇଥିଲା। ସେତେବେଳେ କ'ଣ ଥିଲା? ଟିକେ ଟାଇପିଂ ଜାଣିଥିଲେ, ଇମେଲ୍ ପଠେଇ ପାରୁଥିଲେ କିମ୍ବା ଏମ୍ଏସ୍ ୱାର୍ଡ, ଏକ୍ସେଲ୍ ଚଲେଇ ପାରୁଥିଲେ, ବସ୍, ସେତିକିରେ ହିଁ ଜଣେ ଆଗରେ ରହୁଥିଲା। ଆଉ ଯିଏ ଏସବୁ ଜାଣିନଥିଲା, ସେ ସତରେ ପଛରେ ପଡ଼ିଯାଉଥିଲା। ବୋଧହୁଏ ଆମ ଭିତରୁ ଅନେକଙ୍କର ଏ ଅନୁଭୂତି ଥିବ। ଆଉ ଦେଖନ୍ତୁ, ଆଜି ସେଇ ଇତିହାସ ପୁଣି ଥରେ ଘଟୁଛି, କିନ୍ତୁ ଗୋଟେ ବହୁତ ବଡ଼ ଫରକ ଅଛି। ଏଥରର ପରିବର୍ତ୍ତନର ସ୍ପିଡ୍ ଆପଣ କଳ୍ପନା ବି କରିପାରିବେନି। ଯେଉଁ କମ୍ପ୍ୟୁଟର ଯୁଗ ଆସିବାକୁ ଦଶ ଦଶ ବର୍ଷ ଲାଗିଗଲା, ସେଇଠି ଏଆଇ ଯୁଗ ମାତ୍ର କେଇଟା ବର୍ଷ ଭିତରେ ପୁରା ଦୁନିଆକୁ ଓଲଟପାଲଟ କରିଦେଲାଣି। ତେଣୁ ଏହାକୁ ଆଉ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ହଁ, ଏଠି ଗୋଟେ କଥା ପୁରା ସଫା କରିଦେବା ଦରକାର। ଏଆଇ ସାକ୍ଷରତା ମାନେ କିଛି ବଡ଼ କୋଡିଂ କି ପ୍ରୋଗ୍ରାମିଂ ଶିଖିବା ନୁହେଁ, ଆଦୌ ନୁହେଁ। ଏହାର ସିଧାସଳଖ ଅର୍ଥ ହେଲା, କେଉଁ କାମ ପାଇଁ କେଉଁ ଏଆଇ ଟୁଲ୍ଟା ଠିକ୍, ସେତିକି ଜାଣିବା। ଏହାକୁ ଏମିତି ଭାବନ୍ତୁ, ଆମେ ସମସ୍ତେ କ୍ୟାଲକୁଲେଟର ବ୍ୟବହାର କରୁ, କିନ୍ତୁ କେହି କ'ଣ କ୍ୟାଲକୁଲେଟର ତିଆରି କରିବା ଶିଖୁ? ନା, ବାସ୍ ତାକୁ କେମିତି ବ୍ୟବହାର କରିବେ, ସେତିକି ଜାଣିବା ଦରକାର। ଏଆଇ ସାକ୍ଷରତା ବି ଠିକ୍ ସେମିତି। ଏଇ ଟାଇମ୍ଲାଇନ୍କୁ ଟିକେ ଦେଖନ୍ତୁ। ଏଇଥିରୁ ଜଣାପଡ଼ିଯିବ ଯେ ଏଆଇ କେତେ ଦ୍ରୁତ ଗତିରେ ଆଗଉଛି। 90 ଦଶକରେ ଯାହା ଖାଲି ରିସର୍ଚ୍ଚ ଭିତରେ ଥିଲା, 2010 ବେଳକୁ ବଡ଼ ବଡ଼ ସଫଳତା ମିଳିଲା। ଆଉ 2020 ପରେ ତ ଜେନେରେଟିଭ୍ ଏଆଇ ଆସି ସବୁକିଛି ବଦଳେଇଦେଲା। ଦେଖନ୍ତୁ, ପ୍ରତିଟି ଷ୍ଟେପ୍ ଭିତରେ ସମୟ କେମିତି କମି କମି ଯାଉଛି। ସେଇଥିପାଇଁ ତ ଆଜିର ଏହି ସମୟଟା ଏତେ ଗୁରୁତ୍ୱପୂର୍ଣ୍ଣ। ତେବେ ମୂଳ ପ୍ରଶ୍ନ ହେଉଛି, ଏଇ ନୂଆ ସ୍କିଲ୍ ଶିଖିଲେ ପ୍ରକୃତରେ ଲାଭ କ'ଣ? ଫାଇଦା କ'ଣ ମିଳିବ? ଆଉ ବିଶେଷ କରି ଆମ ଛାତ୍ରଛାତ୍ରୀ ଆଉ ଯୁବପିଢ଼ିଙ୍କ ପାଇଁ ଏଇଟା କେମିତି ଗୋଟେ ସୁପର ପାୱାର ଭଳି କାମ କରିବ? ଆସନ୍ତୁ, ସେଇ ବିଷୟରେ ଏବେ ଜାଣିବା। ସବୁଠୁ ପହେଲା ଆଉ ସବୁଠୁ ବଡ଼ ଫାଇଦା ହେଉଛି କ୍ୟାରିୟର। ସିଧା କଥା, ଏଆଇ ସାକ୍ଷରତା ହେଉଛି ଭବିଷ୍ୟତର ଚାକିରି ବଜାରର ମାଷ୍ଟର ଚାବି। ଏଠି ଯେଉଁ ଜବ୍ ଟାଇଟଲଗୁଡ଼ିକ ଅଛି, ଟିକେ ଭାବନ୍ତୁ ତ, 5 ବର୍ଷ ତଳେ କ'ଣ ଏସବୁ ଥିଲା? କେହି ଶୁଣି ବି ନଥିଲେ। ଯେମିତିକି ପ୍ରମ୍ପ୍ଟ ଇଞ୍ଜିନିୟର। ତାର କାମ କ'ଣ ଜାଣନ୍ତି? ତାର କାମ ହେଲା ଏଆଇକୁ ଠିକ୍ ପ୍ରଶ୍ନ ପଚାରି ତାଠାରୁ ସବୁଠୁ ଭଲ ଜବାବ ବାହାର କରିବା। ଆଉ ବିଶେଷଜ୍ଞମାନେ ସ୍ପଷ୍ଟ କହୁଛନ୍ତି, ଏଆଇ ଯୋଗୁଁ ଯେତିକି ପୁରୁଣା ଚାକିରି ଯିବ, ତାଠୁ କେତେ ଗୁଣ ଅଧିକ ଏମିତି ନୂଆ ନୂଆ ଚାକିରି ତିଆରି ହେବ। ଆଉ ଏଇଗୁଡ଼ିକ ହେଉଛି ସେହି ଭବିଷ୍ୟତର ଚାକିରି। ଦେଖନ୍ତୁ, ଏହା ଏକ ସିଧାସଳଖ ହିସାବ। ଯେଉଁ ସ୍କିଲ୍ର ଡିମାଣ୍ଡ ବଜାରରେ ବେଶୀ, ତାର ଭ୍ୟାଲ୍ୟୁ ବି ବେଶୀ। ସେଥିପାଇଁ ତ କୁହାଯାଉଛି, ଏଆଇ ସାକ୍ଷରତା ଖାଲି ଗୋଟେ ସ୍କିଲ୍ ନୁହେଁ, ଏହା ହେଉଛି ନିଜ କ୍ୟାରିୟର ପାଇଁ ଏକ ଫ୍ୟୁଚର ପ୍ରୁଫ୍ ଇନଭେଷ୍ଟମେଣ୍ଟ। ଏ ଚାର୍ଟକୁ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ଆପଣ କୌଣସି ବି ଫିଲ୍ଡରେ ଥାନ୍ତୁ, ମାର୍କେଟିଂ ହେଉ, ଫାଇନାନ୍ସ ହେଉ କିମ୍ବା ଡାକ୍ତରୀ, ଯଦି ନିଜ କାମରେ ଏଆଇର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର କାମ କରିବାର କ୍ଷମତା ବଢ଼ିବ। ଆଉ ଯେତେବେଳେ କାମ ଭଲ ହେବ, ସିଧା କଥା, ଆୟ ବି ବଢ଼ିବ। ଏମିତିକି ରିସର୍ଚ୍ଚ କହୁଛି ଯେ ଏହାଦ୍ୱାରା 15ରୁ 25% ପର୍ଯ୍ୟନ୍ତ ଆୟ ବଢ଼ିପାରେ। ଆଚ୍ଛା, ଏବେ ଟିକେ ଚାକିରି କଥାରୁ ଆଗକୁ ବଢ଼ିବା। କାରଣ ଏଆଇ କେବଳ ଚାକିରି କରିବା ପାଇଁ ନୁହେଁ। ଏହା ଆମକୁ କେବଳ ଜଣେ ୟୁଜର ବା କର୍ମଚାରୀ ନୁହେଁ, ବରଂ ଜଣେ କ୍ରିଏଟର, ଜଣେ ସମସ୍ୟାର ସମାଧାନକାରୀ ହେବାର ଶକ୍ତି ଦେଉଛି। ଫରକଟା ହେଉଛି ବହି ପଢ଼ିବା ଆଉ ନିଜେ ଗୋଟେ ବହି ଲେଖିବା ଭିତରେ। ଏହା ସେତିକି ବଡ଼ ଫରକ। ଟିକେ କଳ୍ପନା କରନ୍ତୁ ତ, ଓଡ଼ିଶାର କିଛି ଛାତ୍ରଛାତ୍ରୀ ଏଆଇ ବ୍ୟବହାର କରି ଗୋଟେ ଆପ୍ ତିଆରି କରୁଛନ୍ତି, ଯାହା ଚାଷୀମାନଙ୍କୁ କହିଦେଉଛି ଫସଲରେ କେବେ ପୋକ ଲାଗିବ। କିମ୍ବା ଭାବନ୍ତୁ, ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସ୍ମାର୍ଟ ସିଷ୍ଟମ ତିଆରି ହେଉଛି। ଏସବୁ ଆଉ କଳ୍ପନା ହୋଇ ରହିବନି। ଏଆଇ ସାକ୍ଷରତା ହିଁ ଏସବୁ ସମ୍ଭାବନାକୁ ସତ କରିପାରିବ। ତେଣୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଟା, ଭବିଷ୍ୟତ ଆସି ପହଞ୍ଚିଗଲାଣି, ଏଥିପାଇଁ ପ୍ରସ୍ତୁତି କେମିତି ଅଛି? ପରିବର୍ତ୍ତନର ଗୋଟେ ବଡ଼ ଲହରା ଆମ ଆଡ଼କୁ ମାଡ଼ି ଆସୁଛି। ଏବେ ନିଷ୍ପତ୍ତି ନେବାର ସମୟ। ଆମେ ଏଇ ଲହରୀ ଉପରେ ଚଢ଼ି ଆଗକୁ ଯିବା ନା କୂଳରେ ଠିଆ ହୋଇ ସବୁ ଦେଖି ପଛରେ ପଡ଼ିଯିବା? ଯଦି ନିଷ୍ପତ୍ତି ହୋଇଛି ଯେ ଆଗକୁ ବଢ଼ିବାକୁ ହେବ, ତେବେ ଗୋଟେ ଭଲ ଖବର ଅଛି। ଏହି ଯାତ୍ରା ଆରମ୍ଭ କରିବାଟା ଆଦୌ କଷ୍ଟକର ନୁହେଁ, ବରଂ ବହୁତ ସହଜ। ତେବେ ଚାଲନ୍ତୁ ଦେଖିବା ଏହାର ସରଳ ରାସ୍ତା କ'ଣ। ଦେଖନ୍ତୁ, ଏହାକୁ ଆହୁରି ସହଜ କରିଦେଉଛି। ଷ୍ଟେପ୍ 1, ଖାଲି କୌତୂହଳରୁ ଆରମ୍ଭ କରନ୍ତୁ। ଅନଲାଇନରେ ଯେତେ ମାଗଣା ଏଆଇ ଟୁଲ୍ ଅଛି, ଯେମିତିକି ଚାଟବଟ୍ କିମ୍ବା ଫଟୋ ତିଆରି କରିବା ଟୁଲ୍, ସେଗୁଡ଼ିକ ସହ ଟିକେ ଖେଳନ୍ତୁ। ଷ୍ଟେପ୍ 2, ଏଆଇ କେମିତି କାମ କରେ ତାର ଗୋଟେ ବେସିକ୍ ଆଇଡିଆ ପାଇବା ପାଇଁ ୟୁଟ୍ୟୁବରେ କିଛି ଭଲ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଶେଷରେ ଷ୍ଟେପ୍ 3, ନିଜର ସ୍କୁଲ ପ୍ରୋଜେକ୍ଟ ହେଉ କିମ୍ବା କୌଣସି ଛୋଟମୋଟ କାମ, ସେଥିରେ ଏଆଇକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଦେଖିଲେ ତ, ଏଥିପାଇଁ କୌଣସି ବଡ଼ ଡିଗ୍ରୀ ଦରକାର ନାହିଁ, ଖାଲି ଟିକେ ଆଗ୍ରହ ଆଉ ଇଚ୍ଛା ଥିଲେ ହେଲା। ତେବେ ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ଭବିଷ୍ୟତ କେବେ ବି ଦର୍ଶକଙ୍କ ପାଇଁ ଅପେକ୍ଷା କରେନି। ଭବିଷ୍ୟତ ତାଙ୍କର ହିଁ ହୁଏ, ଯିଏ ଏହାକୁ ନିଜ ହାତରେ ତିଆରି କରେ। ଆଉ ଆଜିର ଦିନରେ ଏଆଇ ହେଉଛି ସେହି ଭବିଷ୍ୟତ ତିଆରି କରିବାର ସବୁଠାରୁ ଶକ୍ତିଶାଳୀ ହତିଆର।